ଯେହେତୁ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାକୁ ଲାଗିକି ରହିଛି, ଏଠି ପ୍ରାୟ ସମସ୍ତଙ୍କର ଯିବା ଆସିବା ଲାଗିକି ରହିଥାଏ, ଆଉ ୟାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି, କେତେ ଆଲର୍ଟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଯେ ଆମ ସହିତ ନୂଆପଡ଼ା ଜିଲ୍ଲାପାଳ ସଦାଦେବ ସିଂ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି ପ୍ରସ୍ତୁତି ଚାଲିଛି, ଯେଉଁ ନୂଆପଡ଼ାରେ ଯେଉଁ ଦିନକୁ ଦିନ ଉଗ୍ର ରୂପ ନେବାକୁ କରୋନା ହେଲାଣି, ୟାକୁ ନେଇକି କେମିତି କ'ଣ ପ୍ରସ୍ତୁତି। ମ୍ୟାଡ଼ାମ୍ ଆପଣଙ୍କ ଘର ବସିକି ସାର ନମସ୍କାର। ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତି ଚାଲିଛି? ଏ ଆଜିର ତାରିଖରେ ଆମର ଜିଲ୍ଲାରେ ଟୋଟାଲ ପଜିଟିଭିଟି ରେଟ୍ ରଫଲି ଆରାଉଣ୍ଡ 5% ଅଛି। ଅର୍ ଆମେ ଚେଷ୍ଟା କରୁଛୁ କି ଆମେ ପ୍ରପର ଏନ୍ଫୋର୍ସମେଣ୍ଟ କରିକି ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିକି ଯେ ଗୋଟେ ଲୋକଙ୍କୁ ବଚାଇବାର ପଦକ୍ଷେପ ନେବାର ଅଛି, ସେଇଟା କରୁଛୁ। ଗଭର୍ଣ୍ଣମେଣ୍ଟର ଯେତିକି ବି ନିୟମାବଳୀ ଆସିଛି, ସବୁ ଟୁରିଷ୍ଟ ସ୍ପଟ୍ସରେ ରେଷ୍ଟ୍ରିକ୍ସନ୍ କରାଯାଇଛି, ଏବେ ବର୍ଡ଼ର ଏରିଆରେ ଚେକ୍ପୋଷ୍ଟ ବସାଯାଇଛି ଦେଖିବା ପାଇଁ କି କିଏ ବି ଛତିଶଗଡ଼କୁ କିଛି ବି ନନ୍ ଏସେନ୍ସିଆଲ କାମ ପାଇଁ ଯିବା କଥା ନୁହେଁ। ଅର୍ କାଲିଠୁ ଆମର ଜିଲ୍ଲାରେ ଛତିଶଗଡ଼କୁ ଯିବାର ଯେ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ବି ରେଷ୍ଟ୍ରିକ୍ସନ୍ ହୋଇଯିବେ, ନାଇଟ୍ କର୍ଫ୍ୟୁର ଏନ୍ଫୋର୍ସମେଣ୍ଟ କରାଯାଇଛି। ଏହାର ସାଙ୍ଗରେ ଏନ୍ଫୋର୍ସମେଣ୍ଟ ସାଙ୍ଗରେ ଆମେ ଫୋକସ୍ କରୁଛୁ ଯେ ମାନେ ଅଲରେଡ଼ି ପଜିଟିଭ ହୋଇଯାଇଛନ୍ତି ତାଙ୍କର ଟ୍ରିଟମେଣ୍ଟ, ଯେ ଗୋଟେ କ୍ୟୁରେଟିଭ ଷ୍ଟେପ୍ ଅଛି, ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଏବେ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ଯେ ଆଗରୁ 2 ମାସ ଆଗରୁ ବନ୍ଦ କରା ଦିଆଯାଇଥିଲା ଯେହେତୁ କମ୍ କେସେସ୍ ଥିଲେ, ସେଇଟା ଏବେ ପୁଣିଥରେ ଆରମ୍ଭ କରାଦିଆଗଲା। ଆମର ସିଲଦାରେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ କରିଦିଆଯାଇଛି। ଏହାର ସାଙ୍ଗରେ ମାଇଲ୍ଡ କିମ୍ବା ଏସିମ୍ପ୍ଟୋମାଟିକ୍ କେସେସ୍, ଯେମାନେ ଘରରେ ତାଙ୍କର ଆଇସୋଲେସନ୍ର ସୁବିଧା ନୁହେଁ, ତାଙ୍କର ପାଇଁ କୋଭିଡ଼ କେୟାର ସେଣ୍ଟର ବି ଖୋଲାଯାଇଛି, ଗୋଟେ ନୂଆପଡ଼ାରେ କରାଯାଇଛି, ଗୋଟେ ଖରିଆରରେ ଫଙ୍କସନାଲ ହୋଇଯିବା କଥା ସଣ୍ଡେ ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ଓ ନୂଆପଡ଼ାର କୋଭିଡ଼ କେୟାର ସେଣ୍ଟର ଅଲରେଡ଼ି ଆଜି ଫଙ୍କସନାଲ ହୋଇଯାଇଛି। ଆଣ୍ଡ ଅଦର ଦେନ୍ ଏ କ୍ୟୁରେଟିଭ ମେଜର କରିବା ସାଙ୍ଗରେ ଆମେ ପ୍ରିଭେଣ୍ଟିଭ ମେଜର ବି ନେଉଛୁ। ଆମେ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଜିଲ୍ଲାରେ ଯେତିକି ଅଛି ତାର ସଂଖ୍ୟା ବଢ଼ଉଛୁ। ଫୋକସ୍ଡ ଭ୍ୟାକ୍ସିନେସନ୍ ଯେ ମାନେ 45 ବର୍ଷରୁ ଯାହାର ଅଧିକ ବର୍ଷ ଅଛି ସେମାନଙ୍କୁ ଏବେ, ଅର୍ ଏସ୍ପେଶଲି ଯେମାନଙ୍କର ବେଶୀ ଲୋକଙ୍କର ସାଙ୍ଗରେ ଦେଖା ବେଶୀ ହୋଇପାରେ, ସେ ବଢ଼ିଆ ଟିଚର୍ସକୁ, ବ୍ୟାଙ୍କର୍ସକୁ, ଜର୍ଣ୍ଣାଲିଷ୍ଟସ୍କୁ, ବାର୍ ଆସୋସିଏସନ୍କୁ ଆମେ ଏବେ ଇନଭଲ୍ଭ କରୁଛୁ କି ଯେହେତୁ ସେମାନଙ୍କର ବେଶୀ ଲୋକଙ୍କର ସାଙ୍ଗରେ ଦେଖାପରିଚା ହୁଏ, ତ ସେମାନଙ୍କୁ ଏବେ ଆମେ ଫୋକସ୍ଡ ଷ୍ଟେପ୍ରେ ତାଙ୍କର ଭ୍ୟାକ୍ସିନେସନ୍ କରିବା, ତ ଭ୍ୟାକ୍ସିନେସନ୍ ଉପରେ ବି ଆମେ ଏବେ ଗୁରୁତ୍ୱ ଦେଉଛୁ। ମ୍ୟାଡ଼ାମ୍, ସିନାପାଲି ଏବଂ ଖରିଆ ରୋଡ଼ ସୀମାନ୍ତ ଲାଗିକି ରହିଛି ଛତିଶଗଡ଼କୁ ନେଇକି, ଆଉ ସେଇଠି ଦୁଇଟି ସେଠି କେମିତି କ'ଣ ପ୍ରସ୍ତୁତି ଚାଲିଛି, ଆଉ ସେଠି ଲୋକେ ଦିନକୁ ଦିନ ଆସିବାର ଯାହା ଅଭିଯୋଗ ହେଉଛି? ନାଇଁ, ତ ଏବେ ଯେ ବି ଛତିଶଗଡ଼ରୁ ଯଦି କାହାର ବି ଯିବା ଆସିବା ଚାଲିଛି, ଆମର ଖରିଆ ରୋଡ଼ ଓ ସିନାପାଲିରେ ଚେକ୍ପୋଷ୍ଟ ବସାଇ ଦିଆଯାଇଛି। ଅର୍ ଆମେ ସେଠି ଏଣ୍ଟ୍ରି କରୁଛୁ, ଯେମାନେ ଆସିଛନ୍ତି ତାଙ୍କର ଡେଟା ବେସ୍ ରେଡ଼ି କରାଯାଇଛି। ସେଠି ରାଣ୍ଡମ୍ ଟେଷ୍ଟିଂ ବି କରିଛି ଆମର RT ଟିମ୍ସ ଯାଇକି, ଅର୍ ସେଠି ଥର୍ମାଲ ସ୍କ୍ରିନିଂ ବି କରାଯାଇଛି। ଅର୍ ଯେମାନେ ସେଠି ଆସିଛନ୍ତି ଆମର ଲୋକ ଯେ ଯଦି ଯାଇଛନ୍ତି ସେପଟେ ଆମେ ଡିସୱେଡ୍ କରୁଛୁ, ଯଦି କାହାର କିଛି ମେଡ଼ିକାଲ ରିଜନ୍ ନୁହେଁ, କିଛି ନନ୍ ଏସେନ୍ସିଆଲ ରିଜନ୍ ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଯାଆନ୍ତୁ ନାହିଁ। ଅର୍ ଯେମାନେ କିଛି ଇମର୍ଜେଣ୍ଟ ରିଜନ୍ ପାଇଁ ଯାଉଛନ୍ତି ତାଙ୍କର ଡିଟେଲ୍ସ ନୋଟ୍ ଡାଉନ୍ କରାଯାଇଛି, କିମ୍ବା ସେଆଡ଼ୁ ଯେମାନେ ଆସିଛନ୍ତି ତାଙ୍କର ବି ଡିଟେଲ୍ସ ନୋଟ୍ ଡାଉନ୍ କରାଯାଇଛି। ଅର୍ ତାପରେ ସେ ଡିଟେଲ୍ସ ଆମର ବ୍ଲକ୍ର ଭିଲେଜ୍ ଲେଭେଲ୍ କୋଭିଡ଼ ମ୍ୟାନେଜମେଣ୍ଟ କମିଟି, NACsରେ ୱାର୍ଡ଼ ଲେଭେଲ୍ କୋଭିଡ଼ ମ୍ୟାନେଜମେଣ୍ଟ କମିଟିକୁ ଦିଆଯାଇଛି। ଅର୍ ସେମାନଙ୍କୁ କୁହାଯାଇଛି କି ଏମାନଙ୍କର ଏବେ ଏ ଲୋକ ତାର ଏଡ୍ରେସ୍ ଅର୍ ତାକୁ ହୋମ୍ କ୍ୱାରେଣ୍ଟାଇନ୍ ଏନ୍ସ୍ୟୋର୍ କରିବାର ଅଛି 7 ଦିନ ପାଇଁ। ମ୍ୟାଡ଼ାମ୍, ହସ୍ପିଟାଲଟା ବର୍ତ୍ତମାନ ପୁଣି ଆରମ୍ଭ ହୋଇଯାଇଥିବା ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ସେଠି ଯେଉଁ ଷ୍ଟାଫ୍ ଥିଲା ପୂର୍ବରୁ ଛଟେଇ କରି ଦିଆଯାଇଛି, ତାଙ୍କୁ ଇଏ କରିଦେଇଛି, ଏବେ କେତେ ଚ୍ୟାଲେଞ୍ଜ ହେବ ଲୋକଙ୍କୁ ସେବା ଦେବା ପାଇଁ? ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଅଲରେଡ଼ି ଯେତେବେଳେ ଆମକୁ ନିର୍ଦ୍ଦେଶ ଦିଆଗଲା ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ଆଉ ଥରେ ଆରମ୍ଭ କରିବା ପାଇଁ, ସେତେବେଳେ ଆମକୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆସିଗଲା ଆଉ ଥରେ ଆମେ କିଛି କିଛି ଯେ କୋଭିଡ଼ ସ୍ପେସିଫିକ୍ ମ୍ୟାନ୍ ପାୱାର ଏଙ୍ଗେଜ୍ କରିଥିଲେ ଯାହାକୁ ଡିସ୍ଏଙ୍ଗେଜ୍ କରିଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ଆମେ ରିଏଙ୍ଗେଜ୍ କରିଦେଲୁ। ସର୍ଭିସ୍ ପ୍ରୋଭାଇଡ଼ର୍ସ ଯେତିକି ସେଠି ହାଉସ୍ କିପିଂ ପାଇଁ, ସେକ୍ୟୁରିଟି ପାଇଁ, ଫୁଡ଼୍ କେଟରିଂ ପାଇଁ ଆଗରୁ ଯେ ବଢ଼ିଆ ବ୍ୟବସ୍ଥା ଥିଲା, ଏକ୍ଜାକ୍ଟଲି ସେମ୍ ବ୍ୟବସ୍ଥା ଆଉ ଥରେ ଆମକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆଲାଉ କରିଦେଉଛି, ଆମେ ସେ ବଢ଼ିଆ କରିଦେଉଛୁ।
ଏବେ ନୂଆପଡ଼ା କ'ଣ ପାଇଁ ବଢ଼ୁଛି, କ'ଣ ଆପଣ ଆଶା କରୁଛନ୍ତି ଏଇ ଯେଉଁ କରୋନା? ମୁଁ ଆଶା କରୁଛି କି ଲୋକ ଏ ସେକେଣ୍ଡ ୱେଭ୍କୁ ଯେତିକି ସିରିୟସନେସ୍ ନେବା ସିରିୟସ୍ଲି ନେବା କଥା ଏବେ ସୁଦ୍ଧା ନେଉନାହାନ୍ତି, କିନ୍ତୁ ମୁଁ ମୋର ଆଶା ଅଛି, ମୋର ଲୋକଙ୍କୁ ଅନୁରୋଧ ଅଛି କି ସେକେଣ୍ଡ ୱେଭ୍ ଅଫ୍ କୋଭିଡ଼୍କୁ ବି ବହୁତ ସିରିୟସ୍ଲି ନେବା କଥା। ଏଥରେ ରେଟ୍ ଅଫ୍ ଟ୍ରାନ୍ସମିସନ୍ ଟିକେ ହାଇ ଅଛି ଅର୍ ହଠାତ୍ ଲୋକଙ୍କର ଦେହ ବେଶୀ ଅସୁସ୍ଥ ହୋଇଯାଇଛି। ଯେମିତି ଗତ ବର୍ଷ ଥିଲା ସେ ବଢ଼ିଆ ହିଁ ସବୁ ଅଛି, କିଛି କରୋନାର କୋଭିଡ଼୍ ଡିଜିଜ୍ର କିଛି ନେଚର୍ ଚେଞ୍ଜ ହୋଇଯାଉନି, ସେ ଏବେ ବି ଭେରି ଡେଡ଼ଲି ଡିଜିଜ୍। ଅର୍ ମୁଁ ଲୋକଙ୍କୁ ଅନୁରୋଧ କରିବି କି ଆପଣମାନେ ଯେ କୋଭିଡ଼୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେ ଆମେ ଏବେ ବର୍ଷରୁ ବ୍ୟବହାର କରି ଆସୁଛୁ ତାକୁ ଆପଣମାନେ ସମସ୍ତେ ମନେ ରଖିବେ। ସବୁବେଳେ ଭିଡ଼କୁ ଯିବା ଆଭଏଡ଼୍ କରିବେ, ହାତ ଧୋଇବେ, ଲୋକଙ୍କର ସାଙ୍ଗରେ ସାମାଜିକ ଦୂରତାର ପାଳନ କରିବେ, ଅର୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ମାସ୍କ ପିନ୍ଧେଇବେ। ଯେତେବେଳେ ବି ଆପଣ କେଉଁଠି ବି ଯାଇଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ମାସ୍କ ପିନ୍ଧେଇବେ। ଯଦି ଆପଣଙ୍କର ଏଜ୍ ଗ୍ରୁପ୍ ହିସାବରେ ଅଛି ତାହେଲେ ଭ୍ୟାକ୍ସିନ୍ ନିୟରେଷ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର୍କୁ ଯାଇକି ଭ୍ୟାକ୍ସିନ୍ ଗ୍ରହଣ କରିବେ। ଧନ୍ୟବାଦ ନୂଆପଡ଼ା ଜିଲ୍ଲାପାଳ। ଇଏ ଥିଲେ ଆମ ନୂଆପଡ଼ା ଜିଲ୍ଲାପାଳ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି କେମିତି କରୋନାକୁ ନେଇକି ମୁକାବିଲା କରାଯାଇପାରିବ। ନାଇଟ୍ କର୍ଫ୍ୟୁ ଚାଲିଛି, ତା ସହିତ କିଛି ମନ୍ଦିରକୁ ବନ୍ଦ କରିଦେଇଥିବା ଯାହା ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।